ଶ୍ରୀମନ୍ଦିର ଭିତରେ ବିଘ୍ନ ଅବସ୍ଥାରେ ପୂଜା ପାଉଛନ୍ତି ଶ୍ରୀଦେବୀ। ଶ୍ରୀଦେବୀ ଯିଏ ମହାଲକ୍ଷ୍ମୀଙ୍କ ରୂପ, ଶ୍ରୀମନ୍ଦିର ଭିତରେ ଦଶକ ଦଶକ ଧରି ତାଙ୍କର ବିଘ୍ନ ମୂର୍ତ୍ତିର ପୂଜା କରାଯାଉଛି। ଏନେଇ ସେବାୟତ ପ୍ରତିକ୍ରିୟା ପ୍ରକାଶ କରିବା ପରେ ସୃଷ୍ଟି ହୋଇଛି ବିତର୍କ। ଭିତର ରତ୍ନଭଣ୍ଡାରରେ ମା ମହାଲକ୍ଷ୍ମୀଙ୍କର ଏକ ସୁନା ମୂର୍ତ୍ତି ନିର୍ମାଣ ହୋଇ ରହିଥିବା ବେଳେ ଦୀର୍ଘ ବର୍ଷ ହେଲା ଅପୂଜା ରହିଛନ୍ତି। ପୂର୍ବରୁ 1972 ଓ 1974 ଭିତର ରତ୍ନଭଣ୍ଡାର ଖୋଲାଯାଇଥିବା ବେଳେ ସେତେବେଳଠାରୁ ସେଠାରେ ରହିଛି ଏହି ସୁନା ତିଆରି ମହାଲକ୍ଷ୍ମୀଙ୍କ ପ୍ରତିରୂପ ଶ୍ରୀଦେବୀଙ୍କ ମୂର୍ତ୍ତି। ତେବେ କାହିଁକି ବିଘ୍ନ ମୂର୍ତ୍ତିକୁ ପୂଜା କରାଯାଉଛି ଓ ନୂତନ ମୂର୍ତ୍ତିର ପ୍ରତିଷ୍ଠା କରାଯାଇ ପୂଜା କରାଯାଉନାହିଁ, ସେ ନେଇ ଉଠିଛି ପ୍ରଶ୍ନ। ନୂତନ ବିଗ୍ରହଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ପୂଜା ପଣ୍ଡା ଓ ମୁକ୍ତିମଣ୍ଡପ ବ୍ରାହ୍ମଣଙ୍କ ବିବାଦ ଯୋଗୁଁ ଏହି ସମସ୍ୟା ହୋଇଥିବା କହିଛନ୍ତି ବରିଷ୍ଠ ଦୈତାପତି ସେବାୟତ। 1972 ଏବଂ 1974 ଭିତର ରତ୍ନଭଣ୍ଡାର ଖୋଲାଯାଇ ସୁନା ଅଣାଯାଇ ଏକ ନୂଆ ସୁନା ମୂର୍ତ୍ତି ମହାଲକ୍ଷ୍ମୀଙ୍କର ନିର୍ମାଣ କରାଯାଇଥିଲା, କିନ୍ତୁ ସେ ସୁନା ମୂର୍ତ୍ତି ଆଜି ପର୍ଯ୍ୟନ୍ତ ପୂଜା ପାଇନାହାନ୍ତି। ସେ ମୂର୍ତ୍ତି ଭିତର ଭଣ୍ଡାର ରଖାଯାଇଥିଲା, କିନ୍ତୁ ଯେହେତୁ ଏବେ ଭିତର ଭଣ୍ଡାର ଖୋଲାଯାଇଛି, ସେ ସୁନା ମୂର୍ତ୍ତି ଏବେ ଅଛି ନା ନାହିଁ ସେ ନେଇ ପ୍ରଥମେ ତଦାରଖ କମିଟି, ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ଶ୍ରୀମନ୍ଦିର ପ୍ରଶାସନ ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ। ଯଦି ସେ ମୂର୍ତ୍ତି ଅଛି ଏବେ ସୁରକ୍ଷିତ, ତେବେ ସେ ମୂର୍ତ୍ତି କିଭଳି ପୂଜା ପାଇବ, ପ୍ରାଣ ପ୍ରତିଷ୍ଠା ହୋଇକି ମାନେ ସବୁଦିନ ପାଇଁ ପୂଜା ହେବ, ସେ ନେଇକି ପରିଚାଳନା କମିଟି ଏବଂ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ମହାଲକ୍ଷ୍ମୀଙ୍କର ଏକ ମୂର୍ତ୍ତି ଭଣ୍ଡାର ଘରେ ଥିଲା, କାହିଁକିନା ଆମର ଭିତର ଭଣ୍ଡାର ଘରେ ଥିଲା। ଯେଉଁ ମୂର୍ତ୍ତି ବି ତିଆରି ହୋଇଥିଲା ଦାରୁରେ, ତା ଦେହରେ ରୂପା ସାଉଣୀ ହୋଇଥିଲା ଏବଂ ସିଏ ଗୋଟେ ବିବାଦୀୟ ପରିସ୍ଥିତିରେ ରହିଯାଇଛି। ସିଏ ବର୍ତ୍ତମାନ ପ୍ରତିଷ୍ଠା ହୋଇପାରିଲେ ନାହିଁ। ପ୍ରତିଷ୍ଠାରେ ବ୍ରାହ୍ମଣମାନେ ଦାବି କଲେ ଯେ ଆମେ କରିବୁ, ପୂଜାପଣ୍ଡା କହିଲେ ଆମେ କରିବୁ। ବ୍ରାହ୍ମଣମାନେ ଆମର ମନ୍ଦିରରେ ଯେଉଁମାନେ ଅଛନ୍ତି ମୁକ୍ତିମଣ୍ଡଳ ବ୍ରାହ୍ମଣମାନେ, ସେମାନଙ୍କର ଉଦ୍ଦେଶ୍ୟ ରହିଲା ଯେ ଆମେ କରିବୁ ଏବଂ ପ୍ରତିଷ୍ଠା ଜିନିଷ ସବୁ ଆମେ କରିବୁ, ପୂଜା ପଣ୍ଡା କହିଲେ ନାହିଁ ଆମେ କରିବୁ। ଏଇ ବିବାଦକୁ ନେଇକରି ସେ ଜିନିଷ ରହିଲା। ସେଇଟା ସୁବର୍ଣ୍ଣ ମୂର୍ତ୍ତି ଦାରୁ ଦେହରେ ତିଆରି ହେଇଛନ୍ତି, ତାପରେ ସୁବର୍ଣ୍ଣ ସାଉଣୀ ହେଇଛି, ସୁନା ସାଉଣୀ ହେଇକିରି ହେଇଛି। ସେପଟେ ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନର ଚରମ ଅବହେଳାକୁ ପଦାରେ ପକାଇଛନ୍ତି ପୂଜା ପଣ୍ଡା ସାମନ୍ତ। 2015 ନୂତନ ଶ୍ରୀଦେବୀଙ୍କ ମୂର୍ତ୍ତି ପ୍ରତିଷ୍ଠା ଉଦ୍ୟମ ଆରମ୍ଭ ହୋଇଥିଲେ ବି ଶ୍ରୀମନ୍ଦିର ପ୍ରଶାସନ ଉଭୟ ନିଯୋଗ ବିବାଦର ସମାଧାନ କରିପାରିନାହିଁ। ଅନ୍ୟପଟେ ରତ୍ନ ଚୋରି ଧରାପଡ଼ିଯିବା ପରେ ନୂତନ ବିଗ୍ରହଙ୍କୁ ଭିତର ରତ୍ନଭଣ୍ଡାରରୁ କଢ଼ାଯାଉନଥିଲା ବୋଲି କହିଛନ୍ତି ବୁଦ୍ଧିଜୀବୀ। ଏଭଳି ସମ୍ବେଦନଶୀଳ ଘଟଣାରେ ପରିଚାଳନା କମିଟି ସଦସ୍ୟ ବି ଉଦ୍ବେଗ ପ୍ରକାଶ କରିଛନ୍ତି। 2015 ନବକଳ ବେଳକୁ ଏହା ଯେତେବେଳେ ଯୋଜନାବଦ୍ଧ ହୁଏ ଏବଂ ବହୁତ ବୁଦ୍ଧିଜୀବୀ, ବହୁତ ପଣ୍ଡିତ, ବହୁତ ଶାସ୍ତ୍ରଜ୍ଞ ଏ ବାବଦରେ ମତ ଦିଅନ୍ତି, ତାହା ନିଶ୍ଚିତ ପ୍ରତିଷ୍ଠା ହୋଇଥିଲେ ଆଜି ଆଜି ପୂର୍ବ ମାନେ ରତ୍ନ ସିଂହାସନ ସପ୍ତାବରଣ ଯେଉଁ ପୂର୍ଣ୍ଣାବକ୍ଷୟ ହୋଇଥାନ୍ତା। ଆଜି ପର୍ଯ୍ୟନ୍ତ ପ୍ରଶାସକମାନେ ଯେଉଁମାନେ ଅଛନ୍ତି ସେମାନେ ଭୟ କରୁଥିଲେ, କାହିଁକିନା ଯଦି ସେ କଢ଼ାଯାଏ ତାହେଲେ ଭିତର ରତ୍ନଭଣ୍ଡାରରେ ଯେଉଁ ରତ୍ନଭଣ୍ଡାର ଲୁଟ୍ ହେଇଛି ବୋଲି ତାହା ସତ ହୋଇଯିବ, ତେଣୁ ସେମାନେ ଭୟ କରୁଥିଲେ। ବର୍ତ୍ତମାନ ଫିଟେଇବା ଦ୍ୱାରା ବର୍ତ୍ତମାନ କିନ୍ତୁ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ବର୍ତ୍ତମାନ ରତ୍ନଭଣ୍ଡାର ଖୋଲିଲା, ସେ ଜିନିଷପତ୍ର ସ୍ଥାନାନ୍ତର କରାହେଲା ଖଟ ସେଜ ଘରକୁ, ତାହେଲେ ବର୍ତ୍ତମାନ ସେ ମୂର୍ତ୍ତିକି ବର୍ତ୍ତମାନ ଅଣାଯାଉ ଏବଂ ମନ୍ଦିରରେ ଯେଉଁ ବିଘ୍ନ ମୂର୍ତ୍ତି ମହାଲକ୍ଷ୍ମୀଙ୍କର ପୂଜା ହେଉଛି ତାକୁ ବଦଳା ଯାଇକି ସେଟାକୁ ମଧ୍ୟ ପ୍ରାଣ ପ୍ରତିଷ୍ଠା କରି ପୂଜା କରାଯାଉ। ବିବାଦଟି ହେଉଛି କି ବ୍ରାହ୍ମଣମାନେ ମୁକ୍ତିମଣ୍ଡପ ବ୍ରାହ୍ମଣମାନେ କରିବେ ନା ପୂଜା ପଣ୍ଡାମାନେ କରିବେ, ଏଇ ଗୋଟିଏ ଯେଉଁ ପ୍ରଶ୍ନ ଥିଲା, ଏଇ ପ୍ରଶ୍ନ ସମାଧାନ ହୋଇପାରି ନାହିଁ। ରତ୍ନଭଣ୍ଡାରୁ ଅଣାଯାଇ ନୂତନ ବିଗ୍ରହଙ୍କୁ ପୂଜା ନ କରିବା ପଛରେ କ'ଣ ରହିଛି ଉଦ୍ଦେଶ୍ୟ, ତାକୁ ନେଇ ଉଠିଛି ପ୍ରଶ୍ନ। ନିଯୋଗ ମଧ୍ୟରେ ବିବାଦକୁ ଆଳ କରି ବିଘ୍ନ ମୂର୍ତ୍ତିକୁ ପୂଜା କରିବା କେତେ ଦୂର ଗ୍ରହଣୀୟ, ନା ଭିତର ରତ୍ନଭଣ୍ଡାରୁ ନୂତନ ବିଗ୍ରହଙ୍କ ମୂର୍ତ୍ତି ଗାୟବ ହୋଇଯାଇଛି, ଯାହାଫଳରେ ପୂର୍ବତନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକମାନେ ଏଥିପ୍ରତି ଆନ୍ତରିକତା ଦେଖାଉନଥିଲେ। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନ ଭୋଇ, ବିକ୍ରମ ପରିଡ଼ା, ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।